ଦେଶର ଭବିଷ୍ୟତ ରୂପରେଖକୁ ବଦଳାଇ ପାରିବାର କ୍ଷମତା ଥାଏ ଯୁବପିଢ଼ି ହାତରେ। ସେଥିପାଇଁ ସେମାନଙ୍କୁ ଉପଯୁକ୍ତ ସ୍ତରର ଶିକ୍ଷା ଦୀକ୍ଷା ହାସଲ କରିବାକୁ ପଡ଼ିଥାଏ। ତେବେ ଭାରତ ପରି ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାରୀ ଉଚ୍ଚ ଶିକ୍ଷାନୁଷ୍ଠାନରେ ମାଗଣା ବା ନାମମାତ୍ର ମୂଲ୍ୟରେ ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ ରାଷ୍ଟ୍ରର ଦାୟିତ୍ୱ ଥିବାବେଳେ ଉଚ୍ଚ ଶିକ୍ଷା ବିଶେଷ କରି ବୈଷୟିକ ଶିକ୍ଷା ପାଇଁ ନିର୍ଦ୍ଦିଷ୍ଟ ତଥା ସ୍ଥିରକୃତ ପରିମାଣର ଅର୍ଥ ଆବଶ୍ୟକତା ହୋଇଥାଏ। ଏହା ବ୍ୟତୀତ ବେସରକାରୀ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଶିକ୍ଷା ଲାଭ ପାଇଁ ତୁଳନାତ୍ମକ ଭାବରେ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ। ସରକାରୀ ହେଉ କି ବେସରକାରୀ, ନିଜ ଆବଶ୍ୟକତା ଅନୁସାରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଉଚ୍ଚ ଶିକ୍ଷା ପାଇଁ ଇଚ୍ଛୁକ ଥାଆନ୍ତି। ଧନୀ ଘରର ଛାତ୍ରଛାତ୍ରୀଙ୍କ ପାଇଁ ଅର୍ଥ ବ୍ୟୟରେ ସମସ୍ୟା ନଥିବା ବେଳେ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ମାତ୍ର ଅତ୍ୟନ୍ତ ମେଧାବୀ, ସେମାନଙ୍କ ପାଇଁ ବାଧକ ସାଜେ ଅର୍ଥ। ଅର୍ଥ ଅଭାବରୁ ସେମାନଙ୍କର ଉଚ୍ଚ ଶିକ୍ଷାର ସ୍ୱପ୍ନ ପୂରଣ ହୋଇପାରେ ନାହିଁ। ତେବେ ଉଚ୍ଚ ଶିକ୍ଷା ପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ ପ୍ରକାର ଋଣ ଦେଶର ଅନେକ ଆର୍ଥିକ ଅନୁଷ୍ଠାନ ତଥା ବ୍ୟାଙ୍କ ଗୁଡ଼ିକ ପ୍ରଦାନ କରୁଥିବା ବେଳେ ଏଥିପାଇଁ ରହିଆସିଥିବା ବନ୍ଧକ ସର୍ତ୍ତ ଏବଂ ସୁଧ ହାର ନାନା କାରଣରୁ ସମସ୍ତଙ୍କ ପାଇଁ ସହଜ ହୋଇପାରେନି। ଏହା ମଧ୍ୟ ଅନେକଙ୍କ ପାଇଁ ଉଚ୍ଚ ଶିକ୍ଷାର ସ୍ୱପ୍ନ ପୂରଣ ଦିଗରେ ବାଧକ ସାଜେ। ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସମେତ ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ସମୟରେ କିଛି ଯୋଜନା ପ୍ରଣୟନ କରିଥିଲେ ବି ତାହା ବଢ଼ୁଥିବା ଚାହିଦା ତଥା ଆବଶ୍ୟକତା ପୂରଣ କରିପାରୁନଥିଲା। ସେହି ସବୁ ସମସ୍ୟାର ଦୂରୀକରଣ ପାଇଁ ସମସ୍ତ ପ୍ରଚେଷ୍ଟା କରାଯାଇଛି ନୂତନ ଭାବରେ ପ୍ରଣୀତ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନାରେ, ଯାହା ଜାତୀୟ ଶିକ୍ଷାନୀତି 2020ର ପରିପୂରକ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।